ମାଟି କାଦୁଅରେ ତିଆରି ପ୍ରତିମୂର୍ତ୍ତି ତଥା ପଥରକୁ ନିହାଣ ମୁନରେ ଖୋଦାଇ କରି ସୂକ୍ଷ୍ମ କାରୁକାର୍ଯ୍ୟ ଭରା ପ୍ରତିମୂର୍ତ୍ତି ଆପଣ ଦେଖିଥିବେ ନିଶ୍ଚୟ। କିନ୍ତୁ ଆପଣ କେବେ ଦେଖିଛନ୍ତି କି, ଅକ୍ଷୁଣ୍ଣ ନାରିକେଳକୁ ନେଇ କିଛି ଛୋଟିଆ ଛୋଟିଆ ଯନ୍ତ୍ରପାତି ମାଧ୍ୟମରେ ସାମ୍ନାରେ ବସିଥିବା ବ୍ୟକ୍ତିବିଶେଷଙ୍କୁ ଯେତେବେଳେ ଅଙ୍କନ କରାଯାଏ, ତାଙ୍କର ପ୍ରତିମୂର୍ତ୍ତିକୁ ସେଠି ଜୀବନ୍ତ କରିଦେଇ ପାରନ୍ତି ଯାଜପୁର ଜିଲ୍ଲାର ବରୀ ବ୍ଲକର ମନ୍ଦାରୀ ପଞ୍ଚାୟତର ବରହମପୁର ଗାଁର ସନ୍ତୋଷ ଦଳେଇ। ଓରଫ ଭଞ୍ଜୁ ଭାଇ। ଯୋଉ ଭଞ୍ଜୁ ଭାଇ ଆମ ସହିତ ରହିଛନ୍ତି ଆଉ ଆମେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ରହିଛୁ, ତାଙ୍କ ବାସଭବନରେ ରହିଛୁ, ତା ସହିତ ସେ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଇଏ ଚିତ୍ର ଆଜ୍ଞା, ଇଏ ହେଉଛି ନଡ଼ିଆର କିଛି କିଛି ପ୍ରତିମୂର୍ତ୍ତି। ନଡ଼ିଆକୁ ନେଇ କୋଉଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ ବିଶିଷ୍ଟ ପ୍ରତିମୂର୍ତ୍ତି ମାନ ତିଆରି କରାଯାଇଛି, ଯାହାକୁ ଆପଣ ବି ଦେଖି ଲୋଭାନ୍ୱିତ ହେଇଯିବେ। ଆମ ସହିତ ଭଞ୍ଜୁ ଭାଇ ବି ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଇଏ ଯୋଉ ନଡ଼ିଆକୁ ନେଇକରି ଏ ଯୋଉ କାରୁକାର୍ଯ୍ୟ ଭିତରେ ତାଙ୍କର ପେସା ଆଉ ନିଶା ଆଉ ଆଶା ଆଉ ଆକାଂକ୍ଷା କଣ ରହିଛି ଆଉ କୋଉଭଳି ଭାବରେ ସେ ଏସବୁ ତିଆରି କରିପାରିବାରେ ସକ୍ଷମ ସଫଳ ଭୂମିକା ନେଇପାରିଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ମୁଁ ପ୍ରଥମେ ଆପଣଙ୍କୁ ଯାଜପୁର ମିରରକୁ ସ୍ୱାଗତ କରି, ଭାଇ, ଆପଣ ପରିଚୟଟା ଦେବେ। ବରୀ ବ୍ଲକ, ଯାଜପୁର ଜିଲ୍ଲା, ବ୍ରହ୍ମପୁର ଗ୍ରାମ ଆମ ଘର। ନା କଣ ଭାଇ? ସନ୍ତୋଷ ଦଳେଇ। ଆଚ୍ଛା ଭାଇ, ଦେଖିବେ ଏଇ ଯୋଉ ନଡ଼ିଆକୁ ନେଇକିରି ଆପଣ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିପାରୁଛନ୍ତି, ଇଏ କେତେ ଦିନର ଆପଣଙ୍କର ସଂଘର୍ଷ ନା ଆପଣଙ୍କର ଏଟା ପେସା ନା ନିଶା? ଏଇଟା ନିଶା, କିନ୍ତୁ ପେସା ନୁହେଁ। ପେସା କରିପାରିନି, କାହିଁକିନା ଇଏ କ୍ରାଫ୍ଟ ବିକିଲା ବେଳକୁ ଆମର ସେଲିଂ ଏତେ ହୁଏ ନା କି ଅଧିକ ଦାମରେ କିଏ ନେବେ ନା। ଇଏ ଦ୍ରବ୍ୟର ମୂଲ୍ୟ ନାହିଁ, ଯେହେତୁ ଏ ଖାଲି ଦେଖିବା ପାଇଁ ସୁନ୍ଦର, କିନ୍ତୁ ଏହାର ପର୍ଯ୍ୟଟକ ମାନେ ଗିଫ୍ଟ ଆକାରରେ ନିଅନ୍ତି, ଯାହାକି ଅଳ୍ପ କିଛି ସହାୟତା ଦିଅନ୍ତି, 50 100 ଦେଇକି ବି ନେଇଯାଆନ୍ତି। ପର୍ଯ୍ୟଟକ ମାନେ ବି ଆପଣଙ୍କ ଠାରୁ ନିଅନ୍ତି? ଆଜ୍ଞା, ନିଅନ୍ତି। ପାରିଶ୍ରମିକ ବି ଦିଅନ୍ତି? ସେ କଳାକୁ ଉତ୍ସାହ କଲେ କି ପ୍ରଶଂସା କଲେ ମତେ ଭଲ ଲାଗେ, ସେଥିପାଇଁ ବି ତାଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀରେ ଯାଇ ରହେ। ତା ଭିତରେ ଆମେ ଦେଖୁଛୁ ଆପଣଙ୍କ ହାତରେ ହ୍ୟୁମାନ ସାଗରଙ୍କର ଗୋଟେ ମୂର୍ତ୍ତି ମଧ୍ୟ ରହିଛି। ହ୍ୟୁମାନ ସାଗରଙ୍କ ପ୍ରତିମୂର୍ତ୍ତି କି କାହିଁକି ଆପଣଙ୍କ ମାଇଣ୍ଡ କି ଆସି? ଆଜ୍ଞା, ଯେ ବହୁତ କଥା ହ୍ୟୁମାନ ସାଗରକୁ ନେଇ ଘଟିଲା। ବହୁତ ଆର୍ଟିଷ୍ଟ ଚିତ୍ରକଳାରେ ଦେଖେଇଲେ, ପେଣ୍ଟିଂରେ ଦେଖେଇଲେ। ମୁଁ ଚାହିଁଲି କି ମୁଁ ସେମିତି ଗୋଟେ କରିବି, ଯେମିତି କି ହ୍ୟୁମାନ ସାଗରକୁ ତ ଆଉ ବଞ୍ଚେଇ ହବ ନାହିଁ। ଯେ ଭଗବାନଙ୍କୁ କହିବାକୁ ଚାହିଁଲି କି ଏ କଥା ପଦିକ ଯେ ଭଗବାନ, ଦୁନିଆରେ ଏତେ ଲୋକ ଥାନ୍ତେ, ଓଡ଼ିଶାର ଏଭଳିଆ ଲୋକଙ୍କୁ କାହିଁକି ଏତେ ଦୁଃଖ ଦେଲେ କି ଏଭଳିଆ ଗାୟକକୁ କାହିଁକି ମାରିଲେ? କାହିଁକିନା ମୁଁ ବି ଦିନେ ପଚାରିନଥିଲି, ଭଗବାନ, ଓଡ଼ିଶାରେ ଏତେ ଲୋକ ଥାଉ ଥାଉ ହ୍ୟୁମାନ ସାଗରଙ୍କୁ କାହିଁକି ଏତେ ବଡ଼ ଗାୟକ କରିଥିଲେ? ସେଥିପାଇଁ ଭଗବାନଙ୍କୁ ପଚାରିବାଟା ଭୁଲ ହେଲା। ଯାହା ହେଇଛି କଥା ହେଇଯାଇଛି, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ମୁଁ ଚେଷ୍ଟା କରିଥିଲି। ନିଶ୍ଚିତ ଭାବରେ ସଫଳ ବି ହେଇଛି। ଆଜ୍ଞା, ସଫଳ ହେଇଛି। ୟା ଭିତରେ ଦେଖିବୁ, ଆମେ ଦେଖୁଛୁ ଆପଣ ବିଭିନ୍ନ କାରୁକାର୍ଯ୍ୟ କରିପାରୁଛନ୍ତି। ଇଏ ଯୋଉ କାରୁକାର୍ଯ୍ୟ କରିବା ଭିତରେ ଆପଣ ପାଠ ପଢା କେତେ ବାଟ ଗଲା, ପାଠ କୋଉଠୁ ବନ୍ଦ ହେଲା ଆଉ ଇଏ କେବେଠୁ ଆରମ୍ଭ ହେଲା? ଇଏ ତ ମୋର ଦଶମ ପରେ ପରେ, ଯେବେ +2 ନାଁ ଲେଖିଥିଲି, ଆର୍ଟ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ, ତାମିଲ କେରଳୀ ଲୋକଙ୍କ ଭିଡ଼ିଓରେ। ସେ ଖାଲି ମାଙ୍କଡ଼ କରିକି ଦେଖେଇଥିଲେ। ମୁଁ ତାଙ୍କୁ ଆର୍ଟିଷ୍ଟ ଭାବିକି, ତାଙ୍କୁ ଗୁରୁ ଭାବିକି, ସେଠୁ ଲକ୍ଷ୍ୟ କରି ମୁଁ ବହୁତ କାମ କରିପାରିଲି ଆଉ ଚେଷ୍ଟା କରିଥିଲି ବହୁତ କରିବା ପାଇଁ। ଯେତେବେଳେ ଆର୍ଟ କଲେଜରେ ପଢ଼ିଲି +2 ପରେ, ଆଉ +3 କରିପାରିନଥିଲି। ସେଥିପାଇଁ ଆର୍ଥିକ ସହାୟତା ନଥିଲା। କୋଉ ପିଲା ପଢୁଛନ୍ତି, ତାଙ୍କର ବାପା ମା ଚାକିରି ଅଛି। ଆମ ବାପା ମାଙ୍କର ଚାକିରି ନାହିଁ, ମୁଁ ପଢି ପାରୁନଥିଲି। ଆପଣ କଣ କେମିତି, ଏଟାକୁ ତ ଆପଣ ନିଶା ବୋଲି କହିଲେ, ତ ଆପଣ ପେସା କେମିତି, ଘର କଣ କେମିତି ଚଳୁଛି? ଘରେ ଏମିତି ମୁଁ କାମ ଧନ୍ଦା କରି, ଲେବର କାମ କରି ଚଳୁଛି। ପାଇପ୍ କାମ ହେଲ୍ପର ଥିଲି ଆଉ ୟାକୁ କେତେବେଳେ ତିଆରି କରୁଛନ୍ତି? ଆକୁ ପାର୍ଟ ଟାଇମ୍, ଯୋଉଟା ଆମେ ରାତିରେ ସନ୍ଧ୍ୟାବେଳେ ଯୋଉ ପିଲାମାନେ ମୋବାଇଲ ଦେଖନ୍ତି, ମୁଁ ସେ ଏଥିରେ ବିଜି ରୁହେ। ଯେତେବେଳେ ଯୁବ ସମାଜ ମୋବାଇଲରେ ବ୍ୟସ୍ତ ରୁହନ୍ତି, ସେତେବେଳେ ଆପଣ ଏଇ କାମରେ ବ୍ୟସ୍ତ ରହିଯାନ୍ତି ଆଉ ତାକୁ ମଧ୍ୟ ଅନେକ ପର୍ଯ୍ୟଟକ ମଧ୍ୟ ଆପଣଙ୍କ ଠାରୁ କିଣି ନିଅନ୍ତି, ପାରିଶ୍ରମିକ ବି ଦିଅନ୍ତି। ୟା ଭିତରେ ଦେଖିବେ, ଆପଣଙ୍କୁ ଅଧିକ କିଛି ସହଯୋଗର ଆଶା ଆପଣ ରଖୁଛନ୍ତି କି? ଆଜ୍ଞା, ମୁଁ ତ ଚାହୁଁଛି ଏଇ କଳାକୁ ମୁଁ ବହୁତ ଆଗକୁ ନ୍ୟାସନାଲ ତରଫକୁ ନିଏ, ଯୋଉଥିରେ କି ମତେ ଅପମାନିତ ମିଳିଛି। ଆଉ ଜିଲ୍ଲା ପ୍ରଶାସନ ମତେ ଏଥିରେ ସହାୟତା କରନ୍ତୁ ଯେ ମୁଁ ବହୁତ ଆଗକୁ ବଢେ। ମୁଁ ସ୍ୟାଣ୍ଡ ଆର୍ଟରେ ବି କିଛି କାମ ଜାଣିଛି, ଯୋଉଥିରେ କି 300 କଣ୍ଟେଷ୍ଟେଣ୍ଟ ଓଡ଼ିଶାରେ ଅଛନ୍ତି। ସେଥିପାଇଁ ମତେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଭାଗ ମିଳିନି। ସେ ଦୁଃଖ ମତେ ବହୁତ କଷ୍ଟ ହେଇଛି। ମୁଁ ବହୁତ ବାଟ ଚାଲିକି ବି ସେଥିପାଇଁ ଯାଏ। ୟା ଭିତରେ ଆପଣ ଯେତିକି ସଂଘର୍ଷ କରୁଛନ୍ତି, ଆପଣ ଯୁବ ସମାଜଙ୍କ ଭଳି ମୋବାଇଲରେ ବ୍ୟସ୍ତ ରହୁନାହାନ୍ତି। ଆପଣ କହୁଛନ୍ତି ଯେ ଏଇ ସବୁ କାମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆପଣଙ୍କୁ ଯେତିକି ସଫଳତା ମିଳିବା କଥା ସେତିକି ସଫଳତା ମିଳିଛି କି? ନା, ସେତିକି ସଫଳତା ମିଳିନି। ମୁଁ ତ ଯୋଉ ପାର୍ଟିସିପେଣ୍ଟରେ ଭାଗ ନିଏ, ସେଥିରେ ମତେ କାଟି ଦିଅନ୍ତି। ଆଜିକାଲି ପାର୍ଟି ଫିଲିଙ୍ଗସ ରହୁଛି। ସେଥିପାଇଁ ସୁଦର୍ଶନ ପଟ୍ଟନାୟକ ବହୁତ ବଡ ଆମର ଆମ୍ବାସଡର ସ୍ୟାଣ୍ଡ ଆର୍ଟର, ସିଏ ବି ତାଙ୍କ ନଲେଜ ହିସାବରେ, ମୁଁ ତାଙ୍କ ପାଖରେ କିଛି ନୁହେଁ। ମୁଁ ସେଥିପାଇଁ କଟିଯାଏ ସେ ଲାଇନରେ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଅନେକ କଳାର ଅଧିକାରୀ ଏଇ ଭଞ୍ଜୁ ଭାଇ। ଆଉ ଯୋଉ ଭଞ୍ଜୁ ଭାଇ ଆଜି ଯାଏ ଏ କଳାକୁ ଜୀବିତ ରଖିଛନ୍ତି, ତାଙ୍କର ଆଶାକାଂକ୍ଷା ରହିଛି, ଯେତେବେଳେ ଜିଲ୍ଲା ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟି ଦେଇନାହାନ୍ତି, ତାଙ୍କ ଉପରେ ଦୃଷ୍ଟି ନିକ୍ଷେପ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ସଫଳତାର ପାହାଚ ଚଢି ପାରିନାହାନ୍ତି। ଆମ ସହିତ ସେଇ ଅଞ୍ଚଳର ଯିଏ ପୂର୍ବତନ ପିଏସ୍ ମେମ୍ବର ମଧ୍ୟ ରହିଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କର କଣ ରହିଛି, ଏଇ ଭାଇଙ୍କ ପ୍ରତି ତାଙ୍କର ଅନୁଭୂତି କଣ ରହିଛି। ଭାଇ, ଦେଖିବେ, ଆପଣଙ୍କ ପରିଚୟଟା ଦେବେ। ଆଜ୍ଞା ନମସ୍କାର। ମୁଁ ବରୀ ବ୍ଲକ ମନ୍ଦାରୀ ପଞ୍ଚାୟତର ପୂର୍ବତନ ପିଏସ୍ ମେମ୍ବର। ମୋ ଗାଁରେ, ମୁଁ ଏ ବ୍ରହ୍ମପୁର ଗାଁର ବ୍ୟକ୍ତି। ମୋ ଗାଁ ଭାଇଙ୍କୁ ଆପଣ କେତେ ବର୍ଷ ହେଲା ଜାଣିଛନ୍ତି? ମୁଁ ଆକୁ ଛୋଟବେଳୁ, ଜନ୍ମରୁ ଜାଣିଛି। ମୋ ଗାଁରେ ସେ ଜନ୍ମ ନେଇଛି। ଗୋଟେ ଖୁସିର ବିଷୟ, ଭାଇ ଏତେ ବଡ ପ୍ରତିଭାର ଅଧିକାରୀ, କିନ୍ତୁ ବଣ ମଲ୍ଲି ବଣର ଫୁଟି ମଉଳି ଯାଉଛି। ତ ଏ କଥା ଜିଲ୍ଲା ପ୍ରଶାସନ କାନରେ ବାଜି ପାରି ନାହିଁ ବା ସମାଜ ଆକୁ ଦେଖିପାରି ନାହିଁ। ନିଶ୍ଚିତ ଭାବରେ ତାର ଆବଶ୍ୟକତା ରହିଛି କି ନାହିଁ? ଆଜି ମୁଁ ଧନ୍ୟବାଦ ଦେବି ଆପଣଙ୍କ ମିଡିଆକୁ, ଯେହେତୁ ଆପଣଙ୍କ ଚ୍ୟାନେଲ ତରଫରୁ ଆସିକି ୟାକୁ ଉନ୍ମୋଚନ କରାଯାଉଛି, ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟିଗୋଚର କରାଯାଉଛି। ଆଶା କରେ ଆଗାମୀ ଭବିଷ୍ୟତ ପାଇଁ ଏ କଳାକୁ ଉଜ୍ଜୀବିତ କରିବାକୁ ଯଦି ଜିଲ୍ଲା ପ୍ରଶାସନ ତରଫରୁ ସହାୟତାର ହାତ ବଢ଼ାଯାଏ, ତାହେଲେ ଏଇ ଯୋଉ କଳା ବଢ଼ିବ ଏବଂ ଏ କାରିଗର ଆହୁରି ଉତ୍ତରରୁ ଉତ୍ତରୋତ୍ତର ବୃଦ୍ଧି ହେବ ଏବଂ ଦର୍ଶକ ବିଶ୍ୱ ବନ୍ଧୁ, ଦରବାରରେ ମଧ୍ୟ ସେ ପଦାର୍ପଣ କରିପାରିବେ। ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯୋଉଭଳି ଭାବରେ ଅଞ୍ଚଳବାସୀଙ୍କ ଠାରୁ ତାଙ୍କ ପରିବାରର ପ୍ରତ୍ୟେକଟି ବ୍ୟକ୍ତିତ୍ୱ, ତା ସହିତ ଅଞ୍ଚଳବାସୀ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯେତେବେଳେ ଭଜୁ ଭାଇ ଆଜି ଏତେ ବଡ କଳାର ଅଧିକାରୀ ହେଇପାରିଛନ୍ତି, ତାଙ୍କ କଳାକୁ ପ୍ରଦର୍ଶନ କରି ଅନେକ ପର୍ଯ୍ୟଟକଙ୍କର ମନ ମଧ୍ୟ ମୋହି ପାରୁଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ଯଦିଓ ଜିଲ୍ଲା ପ୍ରଶାସନ ଏଇ ଭଞ୍ଜୁ ଭାଇଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତେ ଆଉ ତାଙ୍କର କଳା ପ୍ରତିଭାକୁ ଆଗକୁ ବଢିବା ପାଇଁ ସହଯୋଗର ହାତ ବଢାନ୍ତେ, ହୁଏତ ତାଙ୍କର ଏଇ ଦିନ ମଜୁରିଆ ଦୁର୍ଦିନର ଆଜି ସୁଧାର ଆସିପାରନ୍ତା। ତା ସହିତ ସେ କଳାକୁ ସେ ବିକାଶ କରିପାରନ୍ତେ, ଏ ଜିଲ୍ଲାର ଏ ରାଜ୍ୟର ନାଁ ମଧ୍ୟ ରଖିପାରନ୍ତେ। ଯାଜପୁରରୁ ଦିଲୀପ ଶଙ୍କର ବେହେରା, ଯାଜପୁର ମିରର।